କାହାକୁ କହନ୍ତି ସ୍ୱାଧୀନ? ସ୍ୱାଧୀନ ସ୍ୱାଧୀନ କହନ୍ତି ସ୍ୱାଧୀନ। ସ୍ୱାଧୀନର ମାନେ କ'ଣ? ଯାହାକୁ ପଚାରେ ନୀରବ ରହନ୍ତି, ଚାହିଁଥାନ୍ତି ପଣ ପଣ। କିଏ କହୁଥାନ୍ତି ପରାଧୀନ ଥିଲୁ, ଏବେ ସ୍ୱାଧୀନ ହୋଇଛୁ। ନିଜ ହାତେ ନିଜ ଆଇନ ଗଢ଼ିନ, ନିଜେ ଶାସନ କରୁଛୁ। ଶାସନଟା କେମିତି ବୁଝାଇ କୁହ ତ, ମୁଁ ବୁଝିପାରୁନି ଜମା। ସମ୍ପୂର୍ଣ୍ଣ ସନ୍ଦେହ ଦୂର କରିଦେବ, ରଖିବନି ଜମା କମା। ଆଗରୁ ଇଂରେଜ କରିଲେ ଶାସନ, ଦେଲେ ଅନେକ ଯାତନା। ନିଜ ଘରେ ଏବେ ନିଜେ ରାଜା ଅଛୁ, ଅଛି ଆମ ମାଲିକିନା। ଏଇଟାକୁ ଯଦି ସ୍ୱାଧୀନ କହନ୍ତି, ଯୌଥ ପରିବାର କାହିଁ? ମିଳିମିଶି ପରିବାର ଚଳିବାଟା ଆଖିକୁ ତ ଦିଶୁନାହିଁ। ପରିବାର ଭିତରେ ଲାଗଇ ଝଗଡ଼ା, ଲାଗେ ଶାଶୁ ବୋହୂ କଳି। ଗୁରୁ ଗୁରୁଜନ କଥାକୁ ସେମାନେ ପାଦରେ ଦିଅନ୍ତି ଦଳି। ମାଲିକିନା ଯଦି ନିଜ ଘରେ ତୁମେ, କାହିଁ ବୃଦ୍ଧାଶ୍ରମ ଏତେ? ଅନାଥ ଆଶ୍ରମେ କୁହ କାହିଁ ପାଇଁ ଜୀବନ କାଟନ୍ତି କେତେ? ବୋହୂ କହୁଅଛି ଅଲଗା ଖାଇବି, ରୋଷେଇ କରିବି ନାହିଁ। ଏଇଟାକୁ ଯେବେ ସ୍ୱାଧୀନ କହୁଛି, କେମିତି ମାନିବି ମୁହିଁ? ଇଂରେଜ ତଡ଼ିଛୁ ସ୍ୱାଧୀନ ହୋଇଛୁ, ଡରୁନୁ ଆମେ କାହାକୁ। ନିର୍ଭୟରେ ଦେଖ ଗାଦିରେ ବସିଛୁ, ଚଳାଉଅଛୁ ଦେଶକୁ। ଏଇଟାକୁ ଯଦି କହନ୍ତି ସ୍ୱାଧୀନ, କାହିଁ ଚାଲେ ହଣା କଟା? ଦେଶରେ କୋକୁଆ ଭୟ ଖେଳୁଅଛି, ହନ୍ତି କେତେ ହଟ ହଟା। ବାହାରକୁ ଗଲେ ଭୟ ଲାଗୁଅଛି, ଚୋରି ମର୍ଡର ଚାଲିଛି। ନିରୀହ ଜନତା କଷଣ ଭୋଗନ୍ତି, ସ୍ୱାଧୀନ ଏଇ ଦେଇଛି। ଗରିବ ଲୋକଟି ଗରିବ ରହୁଛି, ଧନୀ ଉଠେ ଉପରକୁ। ମୁହଁ ଦେଖା ଦେଖି ଏଇ କାରବାର, ବୁଝାଏ କି ସ୍ୱାଧୀନକୁ? ନାରୀ ଜାତି କାହିଁ ନୁହେଁ ସୁରକ୍ଷିତ, ଲାଞ୍ଛନେ କାଟନ୍ତି ଦିନ। କେତେବେଳେ କିଏ କାହାକୁ ମାରୁଛି, ଏଇଟା କ'ଣ ସ୍ୱାଧୀନ? ଚାକିରି କରିଛୁ, ପଇସା ପାଉଛୁ, ଚଳୁଅଛୁ ଆରାମରେ। ଗାଡ଼ି ଚଳାଉଛୁ, ବିକାଶେ ବୁଲୁଛୁ ନିଜ ଇଚ୍ଛା ଅନୁସାରେ। ଏହାକୁ ସ୍ୱାଧୀନ କିଏ ସେ କହିବ? ସରକାର ହାତେ ଲଗାମ, ଯେମିତି ମୋଡ଼ନ୍ତି ସେମିତି କରାନ୍ତି ତୁମକୁ ଦିନ ତମାମ। ସରକାର ହାତର ଖେଳନା ଯେ ତୁମେ, ଆମେ ସାଜୁ କରିବାରେ। କୁହ ତ କାହାର ସ୍ୱାଧୀନ ରହିଲା, ପୁଣି ଅବା କେଉଁଠାରେ? ଦେଶ ସିନା ଆମ ସ୍ୱାଧୀନ ହୋଇଲା, ଏବେ ଆମେ ପରାଧୀନ। ହରାଇ ବସିଛୁ ନିଜର ସ୍ୱାଧୀନ, କାଟୁଛୁ ଦୁଃଖେ ଜୀବନ। ସ୍ୱାଧୀନ ଏ ଦେଶ କେବେ ହୋଇଥିଲା, କେତେ ଯେ ଭୁଲି ଯାଆନ୍ତି। ଜାତୀୟ ପତାକା ନାମ ପଚାରିଲେ ଭୁଲ ଉତ୍ତର ଦିଅନ୍ତି। ସ୍ୱାଧୀନର ସଂଜ୍ଞା କଲେ ନିରୂପଣ, ପ୍ରଶ୍ନ ପରେ ପ୍ରଶ୍ନ ଆସେ। ସ୍ୱାଧୀନଟା ମାନେ ନା ଜାଣି ହୁଏ, ଆଖିରେ କେତେ ସେ ଭାସେ। ସ୍ୱାଧୀନ ହେଇଛୁ କହନ୍ତି ସମସ୍ତେ, କାହିଁ ଲାଗେ ପରାଧୀନ? ସେହି ପ୍ରଶ୍ନବାଚୀ ଗୋଟାଏ ଉଙ୍କି ମାରେ, ସତରେ କ'ଣ ସ୍ୱାଧୀନ?